ପିଲାମାନେ ଆଜି ଆମେ ମ୍ୟାଥମେଟିକ୍ସ କୁଇଜ୍ର ଭାଗ ତିନି ସେ ସର୍କଲ୍ ଚାପ୍ଟର୍ର ଆମେ ଆଜି ଆଲୋଚନା କରିବା। ତା ଦେହରେ କିଛିଟା କୋଶ୍ଚିନ୍ ତୁମମାନଙ୍କ ପୂର୍ବ କୁଇଜ୍ ଭଳି କିଛିଟା କୋଶ୍ଚିନ୍ ଅଛି, ତାକୁ ତୁମମାନେ ନିଜେ ନିଜେ କହିବା ପାଇଁ ଆନ୍ସର୍ କହିବା ପାଇଁ ଚେଷ୍ଟା କରିବ ଏବଂ ଆନ୍ସର୍ଟା ଠିକ୍ କି ଭୁଲ ତୁମମାନେ ପଛରେ ମ୍ୟାଚ୍ କରିକି ଦେଖିପାରିବ। ଏବେ ଆମେ କୋଶ୍ଚିନ୍ ଆରମ୍ଭ କରିବା। ତେଣୁ ଆମେ ଆରମ୍ଭ କରିବା ଯେଉଁ ଫାର୍ଷ୍ଟ କୋଶ୍ଚିନ୍, ପ୍ରଥମେ ତୁମକୁ ସବୁବେଳେ ସମୟ କିଛି ମିଳିବ ଏବଂ ତୁମମାନେ ଷ୍ଟାର୍ଟ କରିବ ତାପରେ, ଓକେ? ତେଣୁ ଫାର୍ଷ୍ଟ ଆମେ ଆରମ୍ଭ କରିବା ଏବେ। ତେଣୁ ମ୍ୟାଥମେଟିକ୍ସ କୁଇଜ୍ର ଜୋମେଟ୍ରିର ସର୍କଲ୍ ଚାପ୍ଟର ଆମେ ଆରମ୍ଭ କରିବା। ତେଣୁ ନେକ୍ସଟ ଫାର୍ଷ୍ଟ କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ ଏବେ। ପ୍ରଥମ କୋଶ୍ଚିନ୍ ହେଲା, ଏକ ବୃତ୍ତ ଉପରେ ସ୍ଥିତ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱସ୍ଥ ଥିବା ବୃତ୍ତ ଉପରେ ସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ଏ ଓ ବି ଦୁଇଟା ବିନ୍ଦୁ ଦିଆହେଇଛି, ଚିତ୍ର ଦେଖିପାରୁଥିବ। ଯଦି ଏ ବି ଜ୍ୟା ମୁଁ ଅଙ୍କନ କରେ, ତା'ର ବୃତ୍ତ ଉପରେ ସ୍ଥିତ ଗୋଟିଏ ପାର୍ଶ୍ୱର ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯିବ? ବୃତ୍ତଖଣ୍ଡ, ବୃତ୍ତକଳା ଏବଂ ଚାପ। ଏ ତିନୋଟି ଭିତରୁ କ'ଣଟା ଆନ୍ସର୍ ତୁମମାନେ ଭାବୁଛ? ଓକେ, ନିଜେ ନିଜେ ଚିନ୍ତା କରିବ। ନିଶ୍ଚିନ୍ତ ଭାବରେ ତୁମମାନଙ୍କ ଭିତରୁ କିଛି ଜଣ ନିଶ୍ଚିତ ଠିକ୍ ଆନ୍ସର୍ ଦେଇଥିବେ। ଏବେ ଦେଖିବା ଆନ୍ସର୍ଟା ତୁମମାନଙ୍କର ଠିକ୍ ଅଛି ନା ଭୁଲ ଅଛି। ଏବେ ଆନ୍ସର୍ଟା ଦେଖ, ଏବଂ ଆନ୍ସର୍ଟା ହେଲା କ'ଣ? ଚାପ। ତେଣୁ ଗୋଟିଏ ଚାପ ଆମେ କ'ଣଟା, ଚାପର ଡେଫିନେସନ୍ ଆମେ ପାଇଯାଇପାରିଲେ। ତେଣୁ ଆନ୍ସର୍ ହେଲା ଏଇଟା କ'ଣ? ଚାପ। ଏବେ ନେକ୍ସଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ ଏବେ ଅଛି। ସେକେଣ୍ଡ କୋଶ୍ଚିନ୍ ହେଲା, ଯଦି ଏ ପି ବି ଚାପରେ ଡ୍ୟାସ୍ ବିନ୍ଦୁ ଚାପର ଏକ ଅନ୍ତସ୍ଥ ବିନ୍ଦୁ, ତେବେ ଚିତ୍ର ଦେଖିପାରୁଛ, ଗୋଟେ ବୃତ୍ତ ଅଙ୍କନ ହେଇଛି, ଏ ପି ବି ତିନୋଟି ବିନ୍ଦୁ ଦିଆଯାଇଛି, ଏ ପି ବି ଚାପରେ ଡ୍ୟାସ୍ ବିନ୍ଦୁ ଚାପର ଏକ ଅନ୍ତସ୍ଥ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ପି ବିନ୍ଦୁ। ତେଣୁ ନିଶ୍ଚିନ୍ତ ଭାବରେ ତୁମେ ଠିକ୍ ସବୁ ଉତ୍ତର କହିଥିବ। ଏବେ ଉତ୍ତରଟା ଏବେ ଦେଖି ରଖିବା, ଏ ଉତ୍ତରଟା କ'ଣ ଅଛି? ଉତ୍ତର ହେଉଛି ପି ବିନ୍ଦୁ। କାହିଁକି? ଆମେ ଜାଣିଛେ ଚାପ ଏ ବି ପି ଚାପରେ ଏ ଓ ବିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ ତା'ର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ତେଣୁ ପି ଗୋଟେ ଅନ୍ତସ୍ଥ ବିନ୍ଦୁ ବୋଲି ଆମେ ଜାଣିଦେଇପାରିଲେ। ଏବେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ତିନିରେ ଅଛି, ଏ ପି ବି ଚାପରେ ଏ ବିନ୍ଦୁ ଚାପର ଏକ ଡ୍ୟାସ୍ ବିନ୍ଦୁ। ଯଦି ଏ ବିନ୍ଦୁଟା ଚାପର କେଉଁ ବିନ୍ଦୁ ବୋଲି ତୁମମାନେ ଭାବୁଛ? ପ୍ରାନ୍ତ ବିନ୍ଦୁ ନା ଅନ୍ତସ୍ଥ ବିନ୍ଦୁ ନା ଉଭୟ ବିନ୍ଦୁ? ଏବେ ଜଷ୍ଟ ମୁଁ ପୂର୍ବରୁ ଡିସ୍କସନ୍ କଲି, ଏ ବି ବି ଚାପରେ ଏ ଓ ବିକୁ ଛାଡ଼ିଦେଲେ ଅଲଗା ସମସ୍ତ ବିନ୍ଦୁ ପିର ଅନ୍ତସ୍ଥ ବିନ୍ଦୁ। ତା ଅର୍ଥ ଯଦି ପି ଅରିକା ସବୁ ଅନ୍ତସ୍ଥ ବିନ୍ଦୁ ହେଲା, ତାହେଲେ ଏ ବିନ୍ଦୁ ଓ ବି ବିନ୍ଦୁ ତାହେଲେ କି ବିନ୍ଦୁ ହେବ? ନିଶ୍ଚିନ୍ତ ଭାବରେ ତୁମେ ଠିକ୍ ଆନ୍ସର୍ ଭାବୁଛ। ସେ ଆନ୍ସର୍ଟା ହେଲା କ'ଣ? ପ୍ରାନ୍ତ ବିନ୍ଦୁ। ତେଣୁ ଏ ଏବଂ ବି ବିନ୍ଦୁ ହେଉଛି ତା'ର ପ୍ରାନ୍ତ ବିନ୍ଦୁ, ଏବଂ ତା'ର ଭିତର ଯେତେ ବିନ୍ଦୁ ରହିଲା ସେମାନେ ହେଉଛନ୍ତି ଅନ୍ତସ୍ଥ ବିନ୍ଦୁ। ଏବେ ନେକ୍ସଟ କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ, କୋଶ୍ଚିନ୍ ନମ୍ବର ଫୋର୍ ଅଛି, ଏ ପି ବି ଚାପ ଓ ଏ କ୍ୟୁ ବି ଚାପ ପରସ୍ପର ଡ୍ୟାସ୍ ଚାପ। ବୃତ୍ତକୁ ଚିତ୍ରକୁ ଦେଖ, ଏ ପି ବି ଗୋଟେ ଚାପ ଦିଆହେଇଛି ଏବଂ ତଳେ ଅଛି ଏ କ୍ୟୁ ଚାପ ଅଛି, ସେ ଦୁଇଟା ପରସ୍ପର ଡ୍ୟାସ୍ ଚାପ, ସନ୍ନିହିତ ଚାପ ନା ବିପରୀତ ଚାପ ନା କୌଣସିଟି ନୁହେଁ? ତୁମମାନେ କ'ଣ ଗେସ୍ କରୁଛ? ଭେରି ଗୁଡ଼, ତୁମମାନଙ୍କ ଭିତରୁ କିଛିଟା ନିଶ୍ଚିନ୍ତ ଠିକ୍ ହେଉଥିବେ। ଏବେ ଆନ୍ସର୍ଟା କ'ଣ ହେଇଥିବ ଭାବୁଛ? ଏବେ ଆନ୍ସର୍ଟା ଦେଖ, ଆନ୍ସର୍ଟା ହେଉଛି କ'ଣ? ସେମାନେ ପରସ୍ପରର ବିପରୀତ ଚାପ। କାହିଁକି ବିପରୀତ ଚାପ ତୁମେ ଦେଖିପାରୁଛ? ଦୁଇଟା ଏକ ଚାପ ପରସ୍ପର ବିପରୀତ ଅଛନ୍ତି ଏବଂ ସେମାନଙ୍କୁ ନେଇ ପରସ୍ପର ଗୋଟେ ବୃତ୍ତ ଗଠନ ହୋଇପାରିଛି, ତେଣୁ ତାକୁ ପରିପୂରକ ଚାପ ମଧ୍ୟ ପରସ୍ପରର କୁହାଯାଏ। ଏବେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଫାଇଭ ତୁମ ସ୍କ୍ରିନ୍ ଉପରେ ଯେଉଁ ଅଛି, କୋଶ୍ଚିନ୍ ନମ୍ବରଟି ହେଲା କ'ଣ? ଏକ କ୍ଷୁଦ୍ର ଚାପର ବିପରୀତ ଚାପକୁ କ'ଣ କୁହାଯାଏ? ଗୋଟେ କ୍ଷୁଦ୍ର ଚାପ ଦିଆଯାଇଛି, ତା'ର ବିପରୀତ ଚାପକୁ କ'ଣ କହିବା? ସନ୍ନିହିତ ଚାପ କହିବା ନା ବୃହତ ଚାପ କହିବା ନା ଅର୍ଦ୍ଧବୃତ କହିବା? ଗୋଟେ କ୍ଷୁଦ୍ର ଚାପର ବିପରୀତ ଚାପ, ନିଶ୍ଚିନ୍ତ ଭାବରେ ଆନ୍ସର୍ ଠିକ୍ ତୁମମାନଙ୍କ ଭିତରେ କେତେ ଜଣ କହିଥିବ। ସନ୍ନିହିତ ଚାପ ହେଇପାରେ, ବୃହତ ଚାପ ହେଇପାରେ, ଅର୍ଦ୍ଧବୃତ ହେଇପାରେ, କିନ୍ତୁ ଗୋଟିଏ ହେଉଛି ରାଇଟ୍ ଆନ୍ସର୍। ଦ୍ୟାଟ୍ ଆନ୍ସର୍ ଇଜ୍ ବୃହତ ଚାପ। ଗୋଟେ କ୍ଷୁଦ୍ର ଚାପର ବିପରୀତ ଚାପ ହେଉଛି ବୃହତ ଚାପ, ସେହିପରି ବୃହତ ଚାପର ବିପରୀତ ଚାପ ହେଉଛି ଏକ କ୍ଷୁଦ୍ର ଚାପ। ଏ ହେଲା ନେକ୍ସଟ କୋଶ୍ଚିନ୍। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ ଯେଉଁ ଅଛି, କୋଶ୍ଚିନ୍ ନମ୍ବର ସିକ୍ସ, କୌଣସି ଚାପର ସମ୍ପୃକ୍ତ ଜ୍ୟା ଯଦି ଏକ ବ୍ୟାସ ହୁଏ, ତାହେଲେ ଚାପଟିକୁ ଏକ ଡ୍ୟାସ୍ କୁହାଯାଏ। ଯଦି ଯେଉଁ ଚାପଟା ଆମେ ନେଇଛେ ତା ସହିତ ଯେଉଁ ଜ୍ୟାଟା କନଷ୍ଟ୍ରକ୍ସନ୍ ହେଇଛି, ଜ୍ୟାଟା ଯଦି ବ୍ୟାସ ହେଲା, ତାକୁ ଆମେ କ'ଣ କହିବା? ସନ୍ନିହିତ ଚାପ କହିବା ନା ବୃହତ ଚାପ କହିବା ନା ଅର୍ଦ୍ଧବୃତ ବୋଲି କହିବା? ଏବେ ତୁମମାନଙ୍କ ଭିତରୁ ବହୁତ ପିଲା ଠିକ୍ ଆନ୍ସର୍ ଦେଇଥିବ, ଏବଂ ଆନ୍ସର୍ଟା ଏବେ ଦେଖି ରଖିବା, ଆନ୍ସର୍ଟା କ'ଣ ଅଛି?
ଆନ୍ସରଟା ଏବେ ତୁମ ସାମ୍ନା ପରେ ଆନ୍ସରଟା ହେଲା ଅର୍ଦ୍ଧବୃତ୍ତ। ଯଦି ଚାପ ସହିତ ବ୍ୟାସ ଜଡ଼ିତ ରହେ, ଯାହାଟା ତାର ଯଦି ବ୍ୟାସ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଦୁଇଟା ଅର୍ଦ୍ଧବୃତ୍ତ ଗଠିତ ହେଇପାରିବ, ତେଣୁ ସେ ଚାପଟା ଅର୍ଦ୍ଧବୃତ୍ତ ହେବ। ଏବେ ଏବେ କ୍ୱେଶ୍ଚିନ୍ ନମ୍ବର ସେଭେନରେ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ଥିଲେ ତାହାକୁ ଡ୍ୟାଶ୍ ଚାପ କୁହାଯାଏ। ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ରହିବ, ତାହେଲେ ତାହାକୁ କ'ଣ କହିବା? ଦୁଇଟା ଚାପ ରହିଥିବ, ଗୋଟିଏ ସାଧାରଣ ବିନ୍ଦୁ ଥିବ, ତେଣୁ ସନ୍ନିହିତ ଚାପ କହିବା ନା କ୍ଷୁଦ୍ର ଚାପ କହିବା ନା ବୃହତ୍ ଚାପ କହିବା? ବହୁତ ପିଲା କନଫ୍ୟୁଜିଂ ଆନ୍ସର୍ ନିଶ୍ଚୟ ଦେଇଥିବ, କେତେଜଣ ରାଇଟ୍ ଆନ୍ସର୍ ଦେଇଥିବ। ଏବେ ରାଇଟ୍ ଆନ୍ସର୍ଟା ଦେଖିରଖ, ରାଇଟ୍ ଆନ୍ସର୍ଟା କ'ଣ ହେଇଥିବ ଭାବୁଛ? ଭେରି ଗୁଡ଼, ଯେଉଁମାନେ ଠିକ୍ କହିଥିବ ସେମାନେ, ଆଉ ଯେଉଁମାନେ ନ କହିଛ ଡେଫିନେସନ୍ଟା ମନେ ରଖିବ। ଆନ୍ସର୍ଟା ହେଲା ସନ୍ନିହିତ ଚାପ। ତେଣୁ ସନ୍ନିହିତ ଚାପ କାହାକୁ କହନ୍ତି ନା, ଯଦି ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ ତାହେଲେ ତାହାକୁ ସନ୍ନିହିତ ଚାପ ବୋଲି କହିପାରିବା। ଗୋଟିଏରୁ ଯଦି ଅଧିକ ବି ବିନ୍ଦୁ ସାଧାରଣ ବିନ୍ଦୁ ରହିଲା, ତାକୁ ଆଉ ସନ୍ନିହିତ ଚାପ କହିପାରିବା ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ତମ ସ୍କ୍ରିନ୍ ଉପରେ ଯେଉଁ ଅଛି, କେଉଁ ଦୁଇଟି ଚାପ ସନ୍ନିହିତ ଚାପ ହୋଇପାରିବେ ନାହିଁ? କେଉଁ ଦୁଇଟି ଚାପ ସନ୍ନିହିତ ଚାପ ହୋଇପାରିବେ ନାହିଁ? ଅର୍ଦ୍ଧବୃତ୍ତ ଦୁଇଟା ସନ୍ନିହିତ ଚାପ ହୋଇପାରିବେ ନାହିଁ, ନା ବୃହତ୍ ଚାପ ଦୁଇଟା ହୋଇପାରିବେ ନାହିଁ, ନା ଉଭୟ ଆନ୍ସର୍ ଠିକ୍ ଅଛି? ତେଣୁ କେଉଁ ଦୁଇଟି ଚାପ ପରସ୍ପର ସନ୍ନିହିତ ଚାପ ହୋଇପାରିବେ ନାହିଁ? କେତେଜଣ ଅର୍ଦ୍ଧବୃତ୍ତ କହିଥିବ ଦୁଇଟା ସନ୍ନିହିତ ଚାପ ହେବେ ନାହିଁ, କାହିଁକି ନା ଅର୍ଦ୍ଧବୃତ୍ତର ଦୁଇଟି ସାଧାରଣ ବିନ୍ଦୁ ରହିଯାଉଛି, ବୃହତ୍ ଚାପ ହେବ କି ନାହିଁ ତୁମେମାନେ ଭାବୁଥିବ। ଏବଂ ଯଦି କାଳେ ଦୁଇଟା ହେଇଥିବ ଯଦି, ତାହେଲେ ଉଭୟ ଆନ୍ସର୍ଟା ଠିକ୍ ହେଇଥିବ, ତାହେଲେ ଆନ୍ସର୍ କ'ଣ ହେଇଥିବ? ତୁମମାନଙ୍କ ଭିତରୁ ବହୁତ ପିଲା ଠିକ୍ ଆନ୍ସର୍ ଦେଇଥିବ, ତେଣୁ ଆନ୍ସର୍ଟା କ'ଣ? ଆନ୍ସର୍ଟା ହେଉଛି ଉଭୟ। ତାହେଲେ ଅର୍ଦ୍ଧବୃତ୍ତ ବି ଦୁଇଟି ବିପରୀତ ଚାପ ହୋଇପାରିବ ନାହିଁ, ଏବଂ ଦୁଇଟା ବୃହତ୍ ଚାପ ମଧ୍ୟ ବିପରୀତ ଚାପ ହୋଇପାରିବ ନାହିଁ, ତେଣୁ ଆନ୍ସର୍ ହେଲା ବୋଥ୍ ଆର୍ ରାଇଟ୍, ତେଣୁ ତାକୁ ଉଭୟ ଆନ୍ସର୍ଟା ହେଲା ପରଫେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ, କ୍ୱେଶ୍ଚିନ୍ ନମ୍ବର 9, ଏକ ଚାପ ତାହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି କେତେ? ଗୋଟେ ଚାପଟା ଏବଂ ତାର ବିପରୀତ ଚାପର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ, ନା 360 ଡିଗ୍ରୀ ହେବ, ନା ୟା ଭିତରୁ କେଉଁଦିନ ଅଲଗା ଆନ୍ସର୍ ହୋଇପାରିବ? ତୁମମାନଙ୍କ ଭିତରୁ ବହୁତ ପିଲା ନିଶ୍ଚିନ୍ତ ଭାବରେ ଠିକ୍ କହିଥିବ, ନିଶ୍ଚିନ୍ତ ଭାବରେ ଆନ୍ସର୍ଟା ତୁମେ ଯାହା ଗେସ୍ କରୁଛ ଦ୍ୟାଟ୍ ଇଜ୍ ଦ ରାଇଟ୍ ଆନ୍ସର୍। ଏବେ ଆନ୍ସର୍ଟା କ'ଣ ଦେଖିରଖ, ଆନ୍ସର୍ଟା 360 ଡିଗ୍ରୀ। କାହିଁକି ନା ଦୁଇଟା ଗୋଟେ ଚାପ ଏବଂ ତାର ବିପରୀତ ଚାପର ସଂଯୋଗରେ ଗୋଟେ ବୃତ୍ତ ସୃଷ୍ଟି ହୁଏ, ତେଣୁ ବୃତ୍ତଟା ନିଶ୍ଚିନ୍ତ ଭାବରେ 360 ଡିଗ୍ରୀ, ତେଣୁ ଆନ୍ସର୍ଟା ଆମର ହେଲା 360 ଡିଗ୍ରୀ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 10, ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ଡ୍ୟାଶ ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡିଆନ୍। ଗୋଟିଏ ଚାପର ଦୈର୍ଘ୍ୟଟା, ଗୋଟେ ଚାପର ଦୈର୍ଘ୍ୟ ଏବଂ ବୃତ୍ତର କାହା ସହିତ ସମାନ ହେଲେ ଯେଉଁ କେନ୍ଦ୍ରସ୍ଥ କୋଣଟା ସୃଷ୍ଟି ହେବ ତାହାର ପରିମାଣ 1 ରେଡିଆନ୍, ବା 1C ଯେଉଁ ଲେଖାଯାଏ 1 ରେଡିଆନ୍ ହେବ। ତେଣୁ କ'ଣ ହେବ? ଅପସନ୍ ଗୁଡ଼ା ହେଲା, ବ୍ୟାସାର୍ଦ୍ଧ ସହିତ ସମାନ ହେଲେ, ନା ବ୍ୟାସ ସହିତ ସମାନ ହେଲେ, ନା ପରିଧି ସହିତ ସମାନ ହେଲେ, ଆ ଭିତରୁ କେଉଁ ଆନ୍ସର୍ଟା ଠିକ୍ ବୋଲି ଭାବୁଛ? ଯେଉଁ ପିଲାମାନେ ଠିକ୍ ରେଡିଆନ୍ର ଡେଫିନେସନ୍ ମନେ ରଖିଥିବ ସେମାନେ ନିଶ୍ଚିନ୍ତ ଭାବରେ ରାଇଟ୍ ଆନ୍ସର୍ ଦେଇପାରିବ। ରେଡିଆନ୍ର ଡେଫିନେସନ୍ କ'ଣ ଥିଲା? ନା ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର କାହା ସହ ସମାନ ହେଲେ 1 ରେଡିଆନ୍ ହେବ, କେନ୍ଦ୍ରସ୍ଥ କ'ଣ? ଆନ୍ସର୍ ହେଉଛି ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ କୋଣର ପରିମାଣ, କେନ୍ଦ୍ରସ୍ଥ କୋଣର ପରିମାଣ, ଡିଗ୍ରୀ ପରିମାଣ କେତେ ହେବ? ନା 1 ରେଡିଆନ୍ ହେବ। ଏଇଟା ହେଲା ତୁମର ବୃତ୍ତର କିଛିଟା କ୍ୱେଶ୍ଚିନ୍। ଏବଂ ନୂଆ ଭିଡ଼ିଓ ପାଇବା ପାଇଁ ତୁମେ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତୁମମାନେ ଶେୟାର୍ କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକ ଶେୟାର୍ କରିବ। ଏବଂ ନୂଆ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ନେଇ ପହଞ୍ଚିବା। ରହିଲି, ଧନ୍ୟବାଦ।